ଆଉ କ'ଣ କରିବି? ନାଳେ ବିନି ତ କ'ଣ କରିବି? ତମ ଭଳିଆ ମାଇପ ପାଇଛି ମାନେ ନାଳରେ ପଡ଼ିବ ନା। ଆଉ କ'ଣ କରିବି? ନାଳରେ ପଡ଼ୁଛି। କ'ଣ ପାଡ଼ୁଆ ଜେଜେଙ୍କର ଜନ୍ମ ବେଳକୁ ନା ପାଡ଼ ଯାଏନି ନା କ'ଣ? କାଲି ରାତିରେ ପାଡ଼ୁଆ ଜେଜେଙ୍କର ପାଡ଼ ଗଲା। ଏ ଗୋଟାକ ବେଳେ 5ଟା ପାଡ଼ ଯାଇଛି। ଆଉ ତାଙ୍କର ପାଡ଼ ନ ଯାଇଥିବାର କାରଣଟା ହେଉଛି ତାଙ୍କ ଗାଣ୍ଡିରେ 5ଟି ବଥ ହୋଇଥିଲା। ମାନେ କ'ଣ ଧେଡ଼ୁଆ ପାଡ଼ୁଆ ଜେଜେଙ୍କର ତାଙ୍କ ଗାଣ୍ଡିରୁ ବଥ ଛାଡ଼ିବନି? ଓହୋ ନଙ୍ଗିଳି, ତମେ ସଦାବେଳେ କାହିଁକି ତମେ ନଙ୍ଗଳା ହେଉଛ? ଜେଜେ ପାଡ଼ୁଆଙ୍କର ଗୋଟେ ବଥ 5 ବର୍ଷ ଲାଗିବ। କାହିଁକି ନା ନଙ୍ଗଳି ସ୍ୱାମୀ ଏ ବାଳୁଆଟା କୋଉଠୁ ପଳେଇଲା କିଆଣି? ଆମେ ଏଠି ନାଳୁଥିଲୁ, ବାଳୁଆଟା ପଳେଇଲା। ମୁଁ ଆସିଥିଲି ତମ ଧେଡ଼ୁଆକୁ ଡାକିବା ପାଇଁ। ଧେଡ଼ୁଆ ଜେଜେ ଡାକୁଛନ୍ତି ତାଙ୍କ ଗାଣ୍ଡିରୁ ବଥ ଫୁଟାଇବା ପାଇଁ ଆସ। ତମେ ନାଳ ଥାଅ, ମୁଁ ଯାଉଛି। ଆଉ ଆଚ୍ଛା ଧେଡ଼ୁଆ, ସତରେ କ'ଣ ତମ ଗାଣ୍ଡିରେ କେବେ ବି ବଥ ହୋଇନି? କିନ୍ତୁ ତମ ଗାଁରେ ବଥ ପୀଡ଼ିତ ରୋଗରେ ଦିନ କାଟୁଛ ନା? ଶୁଣ, ତମର ବାଳୁଆ ନୀତି ଆଜି ପର୍ଯ୍ୟନ୍ତ ଗଲା ନାହିଁ।